ଯଦି ଦେଖିବା ଅଶାନ୍ତ ଜେଏନ୍ୟୁ ଏଯାଏ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ପତ୍ତା ପାଉନି ଦିଲ୍ଲୀ ପୋଲିସ, ତେବେ କିଛି ଏବିଭିପି ଏବଂ ବାମପନ୍ଥୀ କର୍ମୀ ମୁଖା ପିନ୍ଧି ଏଭଳି ହିଂସା ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରବିବାର ଜେଏନ୍ୟୁ କ୍ୟାମ୍ପସକୁ ଅନ୍ଧାର କରି ମୁଖା ପିନ୍ଧି ଆତଙ୍କ ସୃଷ୍ଟି କରିଥିଲେ କିଛି ଦୁର୍ବୃତ୍ତ। 30ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଲହୁଲୁହାଣ କରିଥିଲେ। ସେଭଳି ଛାତ୍ରଛାତ୍ରୀଙ୍କ ଉପରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଏବେ ବି ଜେଏନ୍ୟୁରେ ଚାପା ଉତ୍ତେଜନା ଲାଗି ରହିଛି। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ କ୍ୟାମ୍ପସ ବାହାରେ ଏକାଠି ହୋଇ ଆକ୍ରମଣର ପ୍ରତିବାଦ କରିଛନ୍ତି। ଜେଏନ୍ୟୁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କ୍ୟାମ୍ପସ ଭିତର ଏବଂ ବାହାର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା ଦକ୍ଷିଣ ପଶ୍ଚିମ ଡିସିପି ଦେବେନ୍ଦ୍ର ଆର୍ଯ୍ୟ କହିଛନ୍ତି। ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ପୋଲିସ ମୁତୟନ ଜାରି ରହିବ। ସେପରି ମୁମ୍ବାଇର ଗେଟ୍ ୱେ ଅଫ୍ ଇଣ୍ଡିଆରେ ବି ଜେଏନ୍ୟୁ ତାତି ଦେଖିବାକୁ ମିଳିଛି। ତେବେ ସେମାନଙ୍କୁ ସେଠାରୁ ହଟାଯାଇ ଆଜାଦ ମୈଦାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ବି ଜେଏନ୍ୟୁରେ ଅଶାନ୍ତି ଲାଗି ରହିଛି ବା ଏବେ ବି ସେଠି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି? ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ କହିବା ଆଜି ସକାଳର ଯଦି କଥା କହିବା ବା କାଲି ରାତିର କଥା କହିବା, ନିଶ୍ଚିତ ଭାବରେ ଯୋଉ ଯୋଉ ଷ୍ଟୁଡେଣ୍ଟସ ମାନେ ଇଞ୍ଜୋର୍ଡ ହେଇଥିଲେ, ସେ ଜେଏନ୍ୟୁର ଛାତ୍ର ସଂଘର ସଭାନେତ୍ରୀ ହୁଅନ୍ତୁ, ଆଇସି ଘୋଷ ବା ଅଲଗା ଯୋଉମାନେ ଇଞ୍ଜୋର୍ଡ ହେଇଥିଲେ, ସେମାନେ ହସ୍ପିଟାଲରୁ କିଛି ବାହାରିକିରି ଆସିଛନ୍ତି ଏବଂ ସେମାନେ ମଧ୍ୟ କାଲି ରାତିରେ ପ୍ରେସ୍ କନଫରେନ୍ସ କରିଥିଲେ। ଏବଂ ତାପରେ ଆମେ ଯଦି ଦେଖିବା ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ଏବିଭିପି କହୁଛି ଯେ ଲେଫ୍ଟ ଷ୍ଟୁଡେଣ୍ଟ ୱିଙ୍ଗର ଗୁଣ୍ଡା ମାନେ ଏଭଳି କାମ କରିଛନ୍ତି, ଏବଂ SFI ବା AISF ବା ଯୋଉ ଅଲଗା ଷ୍ଟୁଡେଣ୍ଟ ୱିଙ୍ଗ ଅଛି ଲେଫ୍ଟ ୱିଙ୍ଗର, ସେମାନେ କହୁଛନ୍ତି ଯେ ଏବିଭିପି ର ଗୁଣ୍ଡା ମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଏବଂ ସମସ୍ତେ ସମସ୍ତଙ୍କର ଆରୋପ ପ୍ରତ୍ୟାରୋପ ଭିତରେ ଭିଡିଓ ଦେଖାଉଛନ୍ତି, ଭିଡିଓ ହ୍ୱାଟ୍ସଆପ୍ ମେସେଜ ବି ଦେଖାଉଛନ୍ତି। କିନ୍ତୁ ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ କାଲି ସନ୍ଧ୍ୟାବେଳେ ଜେଏନ୍ୟୁ ଛାତ୍ର ସଂଘ ସରି ଜେଏନ୍ୟୁରେ ଯୋଉ ଅଛନ୍ତି ଟିଚର୍ସ ଆସୋସିଏସନ, ସେମାନେ କାଲି ବାହାରକୁ ଆସି ସେମାନେ ନିଶ୍ଚିତ ଭାବରେ କହିଥିଲେ ଯେ ଆମେ ମିଟିଂରେ ଅଛୁ ଥିଲୁ ମିଟିଂ କରିଥିଲୁ ଏବଂ ଆତଙ୍କିତ ଅବସ୍ଥାରେ ଆମେମାନେ ଅଛୁ। କିନ୍ତୁ ବାହାରେ ଯଦି ଆମେ ଦେଖିବା ଜେଏନ୍ୟୁରେ ଆଜି ସକାଳୁ କିଛି ପରିମାଣରେ ଷ୍ଟୁଡେଣ୍ଟସ ଆସି ସେମାନେ ଡଫଲି ବଜାଇ ସେ ତାଙ୍କର ସ୍ଲୋଗାନ ଦଉଛନ୍ତି, ଏବଂ ଭିତରେ ମଧ୍ୟ ଗେଟ୍ରେ ଆଜି ବି ମଧ୍ୟ ଭିତରକୁ କାହାକୁ ଛଡା ଯାଉନି, ଭାରି ପୋଲିସ ବଳ ମୁତୟନ ଅଛି ବୋଲି ଆମେ କହିପାରିବା। ମଧୁସ୍ମିତା ଜାଣିଥିବେ କାଲି ଯୋଉଭଳି ଭାବରେ କଳିଙ୍ଗ ଟିଭି ତରଫରୁ DCP ସାଉଥ ୱେଷ୍ଟ ଯିଏ ଅଛନ୍ତି ଦେବିନ୍ଦର ଆରିଆ, ତାଙ୍କର ଇଣ୍ଟରଭ୍ୟୁ କରାଯାଇଥିଲା, ସେଥିରେ ସେ କହିଥିଲେ ଯେ ସେ ଆଶାବାଦୀ ଅଛନ୍ତି ବହୁତ ଜଲ୍ଦି FIR ଯେମିତି ବସନ୍ତ କୁଞ୍ଜ ଥାନାରେ ଦର୍ଜ ହେଇସାରିଛି ଏବଂ କିଛିଟା ହ୍ୱାଟ୍ସଆପ୍ ସୋସିଆଲ ମେସେଜ ଯୋଉ ସାଇଟ୍ରୁ ଦେଖି ସେମାନେ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି, ଏବଂ ଯାହା ଆଜି ଗଣମାଧ୍ୟମରେ ରହିଛି ସେଥିରେ କିଛି ଏବିଭିପି ର ଆଉ କିଛି ଛାତ୍ର ଅଲଗା ଲେଫ୍ଟ ୱିଙ୍ଗ ର ଥିଲା ଭଳିଆ ଲାଗୁଛି। ଏଟା ଗ୍ରୁପ କ୍ଲାସ ଥିଲା କି ସଂଘବଦ୍ଧ ଭାବରେ ଆକ୍ରମଣ ଥିଲା, ସବୁଠୁ ବଡ କଥା ହଉଛି ମଧୁସ୍ମିତା ଜେଏନ୍ୟୁ ଭଳି ଯୋଉ ଗୋଟେ ଏତେ ବଡ ଇନଷ୍ଟିଚ୍ୟୁଟ ଭିତରେ ଆପଣ ମେନ୍ ଗେଟ୍ ଭିତରୁ ଯେତେବେଳେ ଯିବେ 100 ମିଟର ପରେ ଯୋଉ ସିକ୍ୟୁରିଟି ଗାର୍ଡସ ମାନେ ଅଛନ୍ତି ସେଠି ସବୁବେଳେ 50ରୁ ଉର୍ଦ୍ଧ ସିକ୍ୟୁରିଟି ଗାର୍ଡ ରୁହନ୍ତି, ଏବଂ 50ଟି ସିକ୍ୟୁରିଟି ଗାର୍ଡଙ୍କର ଆଖିରେ ଧୂଳି ଦେଇ କୋଉ ହିସାବରେ 50 ଜଣ ଗୁଣ୍ଡା ରଡ୍ ହକି ଷ୍ଟିକ୍ ଏବଂ ମାରଣାସ୍ତ୍ର ଧରି ତା ଭିତରେ ପଶିଲେ, ଏବଂ 3 ଘଣ୍ଟା ଧରି ସେ ଲେଡିଜ୍ ହଷ୍ଟେଲ ହଉ ବା ପେରିଆର ହଉ କାବେରୀ ହଉ ଗୋଦାବରୀ ହଷ୍ଟେଲ ହଉ ସେଥିରେ ଚିହ୍ନି ଚିହ୍ନି କରି ସେମାନେ ଲୋକଙ୍କୁ ପିଲାଙ୍କୁ ଷ୍ଟୁଡେଣ୍ଟସ ମାନଙ୍କୁ ଆଟାକ୍ କରିଥିଲେ, ଏବଂ କିଛି ଯୋଉଭଳି ଓଡ଼ିଶାର କିଛି ଷ୍ଟୁଡେଣ୍ଟ ମଧ୍ୟ କାଲି ଆତଙ୍କିତ ହୋଇ ଘରକୁ ଚାଲି ଯାଇଛନ୍ତି, ଆଉ ସମସ୍ତ ଛାତ୍ରଛାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଜେଏନ୍ୟୁର ଇତିହାସରେ ଏଭଳି କାଣ୍ଡ କେବେ ହେଇନଥିଲା। ଆରୋପ ପ୍ରତ୍ୟାରୋପର ଦାରି ରହିଛି, ପୋଲିସ ମଧ୍ୟ ସେଠି ମୁତୟନ ଅଛନ୍ତି। DCP ଆମ ସାଙ୍ଗରେ କଥା ହେଲା ବେଳେ ନିଶ୍ଚିନ୍ତ ଭାବରେ ଆଶା ବ୍ୟକ୍ତ କରିଛନ୍ତି ଯେ ବହୁତ ଜଲ୍ଦି ଆମେ ସେମାନଙ୍କୁ ଚିହ୍ନଟ କରିବୁ ଏବଂ ଦଣ୍ଡ ଦେବୁ। ଗୃହମନ୍ତ୍ରୀ ମଧ୍ୟ ଗୋଟେ ରିପୋର୍ଟ ପୋଲିସ ମଗେଇଛନ୍ତି, କାହାକୁ ଗିରଫ କରିପାରୁ ନାହିଁ କାହିଁକି ନା ପାଖାପାଖି ଯାହା କୁହାଯାଉଛି ଯେ ଚିହ୍ନି ଚିହ୍ନି ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କୁ ଛାତ୍ର ମାନଙ୍କୁ ଆଟାକ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ସେଇ ଦୁର୍ବୃତ୍ତ ମାନଙ୍କୁ ଚିହ୍ନି ପାରୁନି, ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।